ନମସ୍କାର। ଏଇ କିଛି ଦିନ ହବ ଗୋଟେ ଆମର ସୋସିଆଲ ମିଡିଆରେ ଗୋଟେ ଭିଡିଓ ଭାଇରାଲ ହଉଛି। ଗୋଟେ କଳା ପୁଅଟେ ବାହାଘର ସରିଥିଲା ଏବଂ ଚତୁର୍ଥୀ ଦିନ ତା ବାପା ଆସିକି ସେ ଝିଅକୁ ନେଇଗଲା। ପଛରେ ଜଣା ପଡିଲା ଯେ ସେ ଝିଅ କୋଉଠି କଳା ରଙ୍ଗ ଦେଖି ପସନ୍ଦ କଲା ନାହିଁ ପୁଅକୁ। ଆମର କିଛି ୱେବ ଚ୍ୟାନେଲ ମାନେ ଏବଂ କିଛି ଛୋଟ ମୋଟ ଗଣମାଧ୍ୟମର ସାମ୍ବାଦିକ ବନ୍ଧୁମାନେ ଯାଇକି ବିଭିନ୍ନ ଲୋକଙ୍କର ବାଇଟ୍ ନଉଛନ୍ତି ଏବଂ ସେ ବାଇଟ୍ ମାଧ୍ୟମରେ କିଏ କହୁଛି ସେ ଗୋଟେ ମାଙ୍କଡ ଭଳିଆ ଦେଖିବାକୁ, କିଏ କହୁଛି ସେ କଳାଟା, କିଏ କହୁଛି ସେ ବୁଢାଟା। ଆରେ, ତମେ ବାହାଘର ପୂର୍ବରୁ ତ ପରସ୍ପର ବନ୍ଧୁ ଦେଖିଦେବେ ନା? କିନ୍ତୁ ଜଣଙ୍କର ବାହାଘର ସରିଲା ପରେ ତା ବିଷୟରେ ଏଭଳି ଅରୁଚିକର ମନ୍ତବ୍ୟ ସୋସିଆଲ ମିଡିଆରେ ଦେବା କେତେ ଯଥାର୍ଥତା? ଏବଂ ଆମ ଗଣମାଧ୍ୟମର ବନ୍ଧୁମାନେ ବି ସେମାନେ ଯୋଉଭଳି ବୁମ୍ ଲଗେଇ ତାଙ୍କଠୁ କଥା ଆଦାୟ କରୁଛନ୍ତି, ଏବଂ ମୁଁ ଦେଖୁଥିଲି ସୋସିଆଲ ମିଡିଆରେ କିଛି ମାଉସୀ ମାନେ, କିଛି ମଉସା ମାନେ ତାଙ୍କ ଗାଁର, କିଏ କହୁଛି ସେ ବୁଢା ବରଟା, କିଏ କହୁଛି ଗୋଟେ କାଳିଆଟା। ଏଭଳି ଜଣଙ୍କ ବିଷୟରେ ଏଭଳି ଅରୁଚିକର ମନ୍ତବ୍ୟ ଦେବା କେତେ ଦୂର ଯଥାର୍ଥତା? ଆମେ ସୋସିଆଲ ମିଡିଆ ମାଧ୍ୟମରେ ସମାଜକୁ ଭଲ ଜିନିଷ ଦେବା ନା ଏଇଭଳି ସମାଜକୁ କଳୁଷିତ କରୁଥିବା ପ୍ରଥା ବା କଳୁଷିତ କରୁଥିବା ମାନସିକତା ଆମେ ସୋସିଆଲ ମିଡିଆରେ ଦର୍ଶେଇବା, ଯାହା ଅତ୍ୟନ୍ତ ଦୁଃଖର ବିଷୟ ଏବଂ ପରିତାପର ବିଷୟ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଭଳି କୌଣସି ଭିଡିଓ ଯୋଉ ଭାଇରାଲ ହଉଛି, ତା ଉପରେ କୌଣସି ଅରୁଚିକର ମନ୍ତବ୍ୟ ନ ଦେବା ପାଇଁ। ଜୟ ଜଗନ୍ନାଥ।